କଂଗ୍ରେସ ହିଁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଯେଉଁ ଶକ୍ତିର ଆବଶ୍ୟକତା ଅଛି ସେ ଶକ୍ତି ହିଁ କେବଳ ଯୁବକ ଓ ଛାତ୍ରମାନେ ଦେଇପାରିବେ। ଏକଥା ଆମେ ଆପଣଙ୍କ ଆଗରେ ଆଜି ଘୋଷଣା କରୁଛୁ ଏବଂ ଆଗାମୀ ଦିନରେ ସେଇମାନେ ହିଁ ସମସ୍ତ ଆନ୍ଦୋଳନ ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରିବେ। ଆପଣମାନେ ଜାଣନ୍ତି ବର୍ତ୍ତମାନ ଚାଲିଛି ORCରେ ସମସ୍ତେ ନିଜ ନିଜର ଦାବି ନେଇକରି ଉପସ୍ଥାପନ କରିଛନ୍ତି ଏବଂ ତାପରେ ଜନଶୁଣାଣି ଚାଲିଛି। ଏ ଜନଶୁଣାଣିରେ ବହୁ ଲୋକ ବିରୋଧ କରିଛନ୍ତି, ଆକୁ ଆମର ବିଦ୍ୟୁତ୍ ଦର ବୃଦ୍ଧିକୁ ଟାରିଫ୍ ବୃଦ୍ଧିକୁ ବହୁ ଲୋକ ବିରୋଧ କରିଛନ୍ତି। ତା ସତ୍ତ୍ୱେ ମୋର ଯାହା ବିଶ୍ୱାସ ଯେ ସରକାର ଯେହେତୁ ଗୋଟେ କମ୍ପାନୀ ସପକ୍ଷରେ ଅଛନ୍ତି, ଟାଟା କମ୍ପାନୀ, ଯେଉଁ ଟାଟା କମ୍ପାନୀକି ଦିଆଯାଇଛି ଏ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା, ସେ ଅବସ୍ଥାରେ ଆମେ କେବେ ହେଲେ ଭାବିପାରିବା ନାହିଁ ଯେ ଲୋକଙ୍କୁ ନ୍ୟାୟ ମିଳିବ। ସେଥିପାଇଁ କଂଗ୍ରେସ ପ୍ରସ୍ତୁତ ହୋଇଗଲାଣି ଆଗାମୀ ଦିନରେ ସମସ୍ତ ଉପଭୋକ୍ତାମାନଙ୍କୁ ନେଇ ଆନ୍ଦୋଳନ କରିବ। ଯଦି ଦରଦାମ ବଢ଼ାନ୍ତି, କାରଣ ମୁଁ ଆପଣଙ୍କ ଆଗରେ ଗୋଟେ ତଥ୍ୟ ଥୋଇବା ପାଇଁ ଚାହେଁ ଯେଉଁଥିରେ ଦର କମିବା କଥା, ଅର୍ଥାତ୍ ଆମମାନଙ୍କୁ ଯେଉଁମାନେ ପଇସା ଦେଇସାରିଛନ୍ତି ଉପଭୋକ୍ତାମାନେ ତାଙ୍କୁ କିଛି ପଇସା ଫେରାଇବାର କଥା ଅଛି। ଫେରାଇବା ପରିବର୍ତ୍ତେ ବୃଦ୍ଧି କରିବାକୁ ଆମେ ବିରୋଧ କରୁଛୁ। ଏଣୁ ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ ସବୁ ବର୍ଗର ଉପଭୋକ୍ତାଙ୍କୁ ସାଙ୍ଗରେ ନେଇକରି, ଏବଂ ଯେଉଁ ରାଜନୈତିକ ଦଳମାନେ ମଧ୍ୟ, ମୁଁ ସଭାପତିଙ୍କ ସାଙ୍ଗରେ ଏ ସମ୍ପର୍କରେ ଆମ ଦଳ ତରଫରୁ ପରାମର୍ଶ କରାଯାଇଛି, ଯେଉଁ ଦଳମାନେ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେବେ ସେମାନେ ଏହି ଉପଭୋକ୍ତାମାନଙ୍କ ସାଙ୍ଗରେ ରହିବେ, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବୁ। ଏଣୁ ଉପଭୋକ୍ତାମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆଗାମୀ ଦିନରେ ଲଢ଼େଇ କରିବ। ବର୍ତ୍ତମାନ ଯେଉଁ 12 ପଇସା ବଢ଼ିବା ପାଇଁ ଟାଟା ହିସାବ ଉପସ୍ଥାପନ କରିଛନ୍ତି 12.42 ପଇସା, ପାଖାପାଖି 12.5 ପଇସା ୟୁନିଟ୍ ପିଛା ବଢ଼େଇବେ। ୟୁନିଟ୍ ପିଛା 12.5 ପଇସା ବଢ଼େଇବାର କୌଣସି ଯଥାର୍ଥତା ନାହିଁ। ସେ କହୁଛନ୍ତି ଯେ ଆମେ 1300 ୟୁନିଟ୍ ମିଲିୟନ୍ ୟୁନିଟ୍ କିଣିବୁ ଅଧିକା, ଏବଂ ସେ ଅଧିକା କିଣିବା ପାଇଁ ହେଲେ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ପଚାରିବାକୁ ଚାହୁଁଛି ଯେ 1300 ୟୁନିଟ୍ କିଣିବେ କାହିଁକି? ଗୋଟେ ସରକାର ଯେତେବେଳେ ଗତ ବର୍ଷ ଆସିଲା ସେ ଚିତ୍କାର କରିକି କହିଲା ଲୋକଙ୍କୁ ମାଗଣା ବିଦ୍ୟୁତ୍ ମିଳିବ। କେଉଁ ବାବଦରେ ମିଳିବ ପ୍ରଥମେ କୁହାଗଲା ନାହିଁ, ତାପରେ କୁହାଗଲା ଯେ ସୋଲାର ଏନର୍ଜି ବାବଦରେ ଆମେ ଲୋକଙ୍କୁ ମାଗଣା ବିଦ୍ୟୁତ୍ ମିଳିବ। ମୁଁ ଗୋଟିଏ ବଡ଼ ପ୍ରଶ୍ନ, ଏ ଯେଉଁ ଅଛନ୍ତି ମୋହନ ସରକାର, ତାଙ୍କର ଯେ କେହି ଏକଥା ଆସି ଉତ୍ତର ଦିଅନ୍ତୁ, କେଉଁ ଗୋଟିଏ ଲୋକ ଏଇ 8 ମାସ ସରକାର, ତାଙ୍କର 9 ମାସ ସରକାର ଭିତରେ ଜଣେ କେହି ହେଲେ କିଏ ପାଇଛି କି ଏ ଯେଉଁ ମାଗଣା ଏନର୍ଜି? ସେ ସୋଲାର ହେଉ ବା ସରକାରଙ୍କର ମାନେ ଟାଟା ସପ୍ଲାଏ ହେଉ, ଏରୁ ଗୋଟିଏ ଲୋକ, ମୁଁ ବେଶୀ ଲୋକଙ୍କ କଥା କହୁନି, କେଉଁ ଗୋଟିଏ ଲୋକ ପାଇଛି ତାର ହିସାବ ସେ ଜନସାଧାରଣଙ୍କୁ ଦେବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏ ଗତ ବର୍ଷକ ଭିତରେ ଯେଉଁ କୁହାଯାଇଥିଲା ଯେ 3 କିଲୋ ପର୍ଯ୍ୟନ୍ତ ସମସ୍ତେ ବ୍ୟକ୍ତିଗତ ଭାବରେ ସମସ୍ତେ କରିବେ, କାହାକୁ ମାଗଣା 3 କିଲୋୱାଟ୍ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି ବିଦ୍ୟୁତ୍? କେଉଁ ଘରକୁ, କାହା ଘରକୁ, ସେ ଜିଲ୍ଲା କିଏ, କେଉଁ ଜିଲ୍ଲାର କେଉଁ ଲୋକଙ୍କୁ ଯୋଗାଇ ଦିଆଯାଇଛି? ଆମେ ଅନ୍ତତଃ ତାକୁ ତଦନ୍ତ କରି ଦେଖିବୁ, ଜନସାଧାରଣଙ୍କୁ ଆଣିବୁ ଯେ ନାଇଁ ଏତିକି 10ଟି ଘରକୁ ଦିଆଯାଇଛି ବୋଲି। ଏ ଦୁଇଟି ପ୍ରଶ୍ନ ଆମେ ମୋହନ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ତୃତୀୟ କଥାଟି ହେଉଛି ଆମେ ଯେଉଁ କଥାଟି କହୁଛୁ ଯେ ବର୍ତ୍ତମାନ ହେଉଛି ଏନର୍ଜି ଲସ୍, ଯେଉଁ ଏନର୍ଜି ଲସ୍ ଡିଷ୍ଟ୍ରିବ୍ୟୁସନ୍ ଲସ୍ ବୋଲି କୁହାଯାଏ, ସେଇଟା 17 ପଏଣ୍ଟ ବୋଲି କୁହାଯାଉଛି। କିନ୍ତୁ ଆମର ଗତ ବର୍ଷ ଯେଉଁ ହେଇଥିଲା ଏଗ୍ରିମେଣ୍ଟ, ଗତ ବର୍ଷ ଯେଉଁ ORC ହିସାବ କରିକି ଦେଇଥିଲେ ସେଥିରେ 15% ରହିବା କଥା। ଯଦି 15% ରହେ ତାହେଲେ ଆମକୁ ଯେଉଁ ଲସ୍ ପାଇଁକି ଯେଉଁ 2% ପ୍ରଫିଟ୍ ପାଇଲେ ସେଥିରେ ସେ ଆମକୁ ପଇସା ଫେରେଇବେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆପଣମାନେ ଜାଣନ୍ତି ଗୋଟିଏ ୟୁନିଟ୍
लॉस रोकिले आमको पाखापाखि 117 कोटी टंकार 130 कोटी टंका आमर लाभ हम जदि गोटे यूनिट लॉस आम रोकिपर तेणु से मैंने निजे कहले जे गत 4 वर्ष भितर 5 वर्ष भितर पाखापाखि 8 यूनिट लाभ कर 25 यूनिट 70% पहुँचते अर्थात एति टंका लाभ भी कर सबुगुड़िक आमको हिसाब को ना पड़ो मुझे दाबी करे जे बढ़ो ना बढ़िले सारा ओडिशा रे विद्युत दर जदि गोटे पैसा यूनिट पिछा बढ़े सारा ओडिशा रे कांग्रेस दल एवं तार सबु संगठन छात्र युवक संगठन महिला संगठन समस्त को साथी नब एवं समस्त उपभोक्ता मानक जो मैंने समर्थन करती से सब राजनैतिक दल मानक आह्वान कर डाक एवं से सांगे नहीं तीव्र आंदोलन कर तोड़ एवं से आंदोलन रे हुए तो टाटा जीवार दाबी आसीपे टाटा राज्य जहाँ एग्रीमेंट करी प्रत्याहार करके तुरंत राज्य छाड़ा दरकार बोले दाबी भी आसीपे तेणु आपण मान समस्त को कहीदेलु जे कांग्रेस ये हूँ प्रथम आंदोलन कांग्रेस दल यही आपण गत निर्वाचन पर वर्तमान लोकंर स्वार्थ को लेकिन ये जो इलेक्ट्रिसिटी विद्युत सबू लोकर स्वार्थ गरीब लोकर मध्यवित्तर बड़ लोकर चाषीर ये समस्त स्वार्थ को लेकिन कांग्रेस आंदोलन कर पैसा बढ़िले पैसा कमेवाई बर्तमान आज दिन में आम दाबी कर अच्छा विद्युत विद्युत दर आज दिन में जदि आम लक्ष्य करवा गोटे कर स्लाब अच्छी 50 यूनिट पर्यंत 2 टंका 90 पैसा 50 यूनिट 100 यूनिट पर्यंत 3 टंका 70 100 यूनिट ऊपर को 4 टंका 70 ता ऊपर को 6 टंका 10 पैसा 6 टंका 10 पैसा ये रेट अच्छी आप हिसाब करदे एवरेज कारण अधिकांश लोक पाखापाखि 100 यूनिट व्यवहार करती 100 रू 150 अधिकांश लोक कारण ओडिशा रे लोकंर आर्थिक स्थिति एत भल नुहे किंतु कहीं केबे 150-200 यूनिट रू कम व्यवहार करती नहीं तेणु से हिसाब को नेले आम एवरेज ये व्यवहार कर पैसा तेणु एवरेज व्यवहार करुवा आम किणीमु 3 टंका 70 पैसा 3 टंका 70 पैसा कहीं हूँ किणापी ना 25% आम किणु हाइड्रो इलेक्ट्रिसिटी जहाँ दाम हूँ 87 पैसा पर यूनिट कस्ट हूँ 87 पैसा अन्य यूनिट कस्ट जो कही आम कोयला ब्लॉक को देदेले नीलाम देले आपण मैंने मन रखिथे कोयला ब्लॉक नीलाम दिगले तार कम पड़ो इलेक्ट्रिसिटी उत्पादन पर कोयलार किणा कम पड़ो एवं लोक मैंने उपकृत हे एक जो कहुला ता जदि सत्य होता ताहले बर्तमान कोयलार यूनिट पिछा कस्ट पिछा 2 टंका 70 पैसा होता सो 2 टंका 2.5 टंका भितर यूनिट पिछा किणा जीव बिक्री बेलू लोक 6 टंका रेट्रे बिक्री कर एक कौन बेपारी बड़ क्रूर बेपारी एक करती ना कई कौटी घटना